ସେଦିନ ଥିଲା ରବିବାର ସକାଳ 7:30। ସବୁଦିନ ପରି ଆଜି ବି ନ୍ୟୁଜ୍ ପେପର ବାଲା ଗୋଟେ ନ୍ୟୁଜ୍ ପେପର ସୁଦାମର ଘର ଆଡ଼କୁ ଫିଙ୍ଗି ଦେଇ ଚାଲିଗଲା। ସୁଦାମ ନ୍ୟୁଜ୍ ପେପରଟିକୁ ଖୋଲୁ ଖୋଲୁ ତା ଭିତରୁ ହଠାତ୍ ଖସି ପଡ଼ିଥିଲା ଗୋଟେ ଷ୍ଟୋରି ମ୍ୟାଗାଜିନ୍। ସୁଦାମ ଷ୍ଟୋରି ମ୍ୟାଗାଜିନ୍ଟିକୁ ବହୁତ ଆଗ୍ରହ ସହିତ ଖୋଲିଲା। ହେଲେ ଏ କ'ଣ? ତା ଭିତରେ ଥିଲା କୁନାଲର ଫଟୋ। କୁନାଲର ଫଟୋଟିକୁ ସୁଦାମ ହାତରେ ଆଉଁସି ଦେଲା ଓ ତଳେ ଲେଖାଥିବା କାହାଣୀଟି ପଢ଼ିବା ଆରମ୍ଭ କଲା। ପ୍ରଥମ ଧାଡ଼ି ଥିଲା, ମୋ ନାଁ କୁନାଲ। 2015ରେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରେ ଏମ୍କମ୍ ଲାଷ୍ଟ ଇୟରରେ ପଢ଼ୁଥିବା ଜଣେ ଷ୍ଟୁଡେଣ୍ଟ। ବାଣୀବିହାରରେ ଗୋଟେ ଭଡ଼ା ରୁମ୍ରେ ହିଁ ରହୁଥିଲି। ସାଙ୍ଗ ସେମିତି କେହି ଖାସ୍ ନଥିଲେ ଜଣକୁ ଛାଡ଼ିକି। ସେଇ ଜଣକ ମୋ ରୁମ୍ ପାଖରେ ଥିବା ସାଇକେଲ ସଜଡ଼ା ଦୋକାନୀ ସୁଦାମ। କ୍ଲାସ୍ ଆଉ ପଢ଼ାପଢ଼ି ସମୟକୁ ଛାଡ଼ି ଦେଇ ବାକିତକ ସମୟ ମୋର କଟେ ତାରି ଦୋକାନରେ। ତାରି ଦୋକାନ ବାଟ ଦେଇ ଯାଆନ୍ତି RD ଓମେନ୍ସ କଲେଜର ଝିଅମାନେ। ଏମିତି ଦିନେ ସୁଦାମ ଦୋକାନରେ ବସି ତା ସହିତ ଗପୁଥିଲି। ହଠାତ୍ ଗୋଟେ ଶବ୍ଦ ଶୁଭିଲା, ଟିକେ ଦେଖିବେ ସାଇକେଲଟାରେ କ'ଣ ପାଇଁ ପମ୍ପ ରହୁନି। ଆମେ ଦୁଇଜଣ ଯାକ ଏକାବେଳେ ଅନେଇଲୁ। ବୁର୍ଖା ପିନ୍ଧା ଝିଅଟିଏ, ଖାଲି ଆଖି ଦିଟା ଦିଶୁଥାଏ। ସୁଦାମ ତା ସାଇକେଲ ଆଣି ଦେଖିଲା, ହେଲେ ମୁଁ ଅନେଇଥାଏ ତା ଆଖିକୁ। ଆଖି ଲାଖିଲା ପରି ଆଖି ଦିଟା। ହଠାତ୍ ସେ ମୋତେ ଅନେଇ ଦେଲା। ମୋ ଆଖି ଆପେ ଆପେ ତଳକୁ ହେଇଗଲା ଆଉ ଆଖି ଯାଇ ପଡ଼ିଲା ତା ଡାହାଣ ପାଦ କାଣି ଆଙ୍ଗୁଠିରେ ଥିବା ବଡ଼ କଳାଜାଇ ଉପରେ। ସୁଦାମ ବି ସେ କଳାଜାଇକୁ ଅନଉଥାଏ ଆଉ ସାଇକେଲ ସଜାଡ଼ୁଥାଏ। ସାଇକେଲ ସଜାଡ଼ିବା ପରେ ଝିଅଟି ସେଠୁ ଚାଲିଗଲା। ହେଲେ ମୋ ନଜର ତାକୁ RD ଓମେନ୍ସ କଲେଜର ଗେଟ୍ ଭିତରକୁ ପଶିବା ଯାଏଁ ବିନା ପଲକ ପକେଇ ଅନେଇ ଚାହିଁ ରହିଥିଲା। ପଛରୁ ସୁଦାମର ମିଠା କମେଣ୍ଟର ଆୱାଜ ଆସିଲା, କ'ଣ କୁନାଲ ବାବୁ ପ୍ରେମ? ହଁ। ମୁରୁକି ହସିଦେଲି, ଲାଜରେ ଜୁଡ଼ୁବୁଡ଼ୁ ହେଇଗଲି। କିଛି ସମୟ ପରେ ମୁଁ ମୋ ରୁମ୍କୁ ଚାଲି ଆସିଲି। 2 ଦିନ ଛାଡ଼ି 3 ଦିନ ଛାଡ଼ି 2 ଦିନ ଛାଡ଼ି ଏମିତି ଟାଇମ୍ ଗ୍ୟାପ୍ରେ ସେ ଦିନ ଭଳିଆ ସିଚୁଏସନ୍ ଘଟି ଚାଲିଥିଲା। ଦିନେ ମୁଁ କଲେଜରୁ ଫେରିବା ବାଟରେ ଦେଖିଲି ସେ ଝିଅ ତା ବ୍ୟାଗ୍ରୁ ଗୋଟେ ରାଉଣ୍ଡର ବାହାର କରି ନିଜ ସାଇକେଲ ଟାୟାରରେ ଖେଞ୍ଚି ପମ୍ପଚର କରିଦେଲା ଆଉ ସୁଦାମ ଦୋକାନକୁ ଗଲା। ମୁଁ କିନ୍ତୁ ସୁଦାମ ଦୋକାନକୁ ନ ଯାଇ ଟିକେ ଦୂରରେ ଛିଡ଼ା ହେଲେ। ତା ନଜର ଅସ୍ତବ୍ୟସ୍ତ ହେଉଥାଏ କାହାକୁ ଗୋଟେ ଦେଖିବା ପାଇଁ। ମୋତେ ନୁହେଁ ତ। ମୁରୁକି ହସିଦେଲି ଆଉ ସିଓର ହେଇଗଲି ଯେ ମୋ ଲାଇଫ୍ରେ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଲେଖା ହେବାକୁ ଯାଉଛି। ତା ବ୍ୟସ୍ତତା ମୁଁ ସହି ନ ପାରି ପହଞ୍ଚିଗଲି ସୁଦାମ ଦୋକାନରେ। ମୋତେ ଦେଖି ସେ ଝିଅର ବ୍ୟସ୍ତତା କମିଗଲା। ତା ଆଖି ଦୁଇଟା ଯେମିତି ହସି ଉଠିଥିଲା ମୋତେ ଦେଖିକି। କେହି କାହାରିକୁ କହିପାରୁନଥିଲା ମୋ ମନର କଥା। ଦିନେ ହଠାତ୍ ସୁଦାମ ମୋ ରୁମ୍ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା। ଧଇଁ ସଇଁ ହେଉଥାଏ ଆଉ କହିଲା, କୁନାଲ କୁନାଲ ଆରେ ଆରେ ସେ ଝିଅ ପାର୍କକୁ ଡାକିଛି କାଲି ତୁମକୁ ଦେଖା ହେବା ପାଇଁ। ମୁଁ କହିଲି, ଆଚ୍ଛା ତୁ ବି ଚାଲିଲା ମୋ ସହ। ମନା କରୁଥିଲା ସୁଦାମ, ହେଲେ ବାଧ୍ୟ କରିବାରୁ ରାଜି ହେଲା। ଝିଅ 4ଟାରେ କହିଥିଲା ଦେଖା ହେବା ପାଇଁ, ହେଲେ ଆମେ 3:30ରେ ହାଜର। ସେ ଝିଅ ଆସିନଥିଲା, କିନ୍ତୁ ହଠାତ୍ ଶୁଭିଲା, ଆରେ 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 ଗାଡ଼ି ଚଢ଼ିଗଲା, ଆରେ ଗାଡ଼ି ଚଢ଼ିଗଲା, ଆରେ ଗାଡ଼ି ଚଢ଼ିଗଲା। ଆମେ ବି ଲୋକଙ୍କ ସହ ଦୌଡ଼ି ଯାଇ ଦେଖିଲୁ ସ୍ପଟ୍ ଡେଥ୍। ଲୋକଙ୍କ ପାଇଁ ସେ ଲାଶ ଗୋଟେ ସାଧାରଣ ଝିଅ ଥିଲା, ହେଲେ ଆମ ପାଇଁ ଖାସ୍। ତା ଆଖି ଦୁଇଟା ପୁରା ସେଇ ଆଖି। ଅନିଚ୍ଛା ସତ୍ତ୍ୱେ ମୋ ଆଖି ଦୁଇଟାକୁ ତା ପାଦର କାଣି ଆଙ୍ଗୁଠି ଆଡ଼କୁ ଆଣିଲି। ମୋ ଆଖି ଦୁଇଟା ଫୁଟିଗଲା ଭଳି ଲାଗିଲା। ତଥାପି ମୁଁ ସୁଦାମକୁ କହିଲି, ନା ଇଏ ସିଏ ନୁହେଁ, ଇଏ ସିଏ ନୁହେଁ, ଇଏ ବୁର୍ଖା ପିନ୍ଧିନି, ଇଏ ସିଏ ନୁହେଁ। ସୁଦାମ କହିଲା, ସେ ଝିଅ କହିଥିଲା ଆଜି ବୁର୍ଖା ପିନ୍ଧି ଆସିବନି ବୋଲି। ଆଖିରୁ 2 ଧାର ଲୁହ ବୋହିଗଲା। ସତେ ଯେମିତି ମୋ ପ୍ରେମ କାହାଣୀ ଆରମ୍ଭ ହଉ ସରିଗଲା। ସେ ଜାଗାରେ ମୁଁ ରହିପାରିଲିନି। ସେ ଜାଗାରୁ ସୁଦାମ ମୋତେ ତୁରନ୍ତ ନେଇ ଆସିଲା। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ସୁଦାମର ବାପାଙ୍କର ଦେହ ଅସୁସ୍ଥ ହେବାରୁ ସେ ଭୁବନେଶ୍ୱର ଛାଡ଼ି ପରମାନେଣ୍ଟଲି ଚାଲିଗଲା ଗାଁ। ମୋ ପାଖରେ ନଥିଲା ମୋ ପ୍ରେମ ଆଉ ନା ଥିଲା ମୋ ସାଙ୍ଗ। କଷ୍ଟେ ମଷ୍ଟେ ଫାଇନାଲ ଏକ୍ଜାମ ଦେଇ ଚାଲି ଆସିଲି ଘରକୁ। ବିତିଗଲା 5 ବର୍ଷ। ଯେତେବେଳେ ମନେ ପଡ଼ିଯାଏ ସେ ପୁରୁଣା ଦିନ, ଲୁଚି ଲୁଚି ଟିକେ କାନ୍ଦିଦିଏ। ଜବ୍ କରୁଥିଲି କୋଲକାତାର ଗୋଟେ ପ୍ରାଇଭେଟ୍ କମ୍ପାନୀରେ। ମୋର ଜଣେ ସାଙ୍ଗ ଭୁବନେଶ୍ୱର ମେଫେୟାର ହୋଟେଲରେ ଆକାଉଣ୍ଟ ସେକ୍ସନରେ କାମ କରେ। ତା ନାଁ ଶୁଭକାନ୍ତ ମଲ୍ଲିକ। ସେ ମୋତେ କହିଲା, ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟ ଭ୍ୟାକାଣ୍ଟ ଅଛି, ପଳେଇ ଆସ। ସାଲେରୀ ପ୍ୟାକେଜ ବି କୋଲକାତା ଜବ୍ଠୁ ବେଶୀ ଥିଲା। ଇଚ୍ଛା ନଥିଲେ ବି କ୍ୟାରିୟରର ପ୍ରୋଗ୍ରେସ ପାଇଁ ରାଜି ହେଲି। ଇଚ୍ଛା ଏଇଥିପାଇଁ ନଥିଲା, କାଳେ ସେ ଜାଗାର ସେ ପୁରୁଣା ସ୍ମୃତି ମୋତେ ପୁଣି ଥରେ ଦୁର୍ବଳ କରିନଥିବ। ଜଏନ୍ କଲି ମେଫେୟାର ଭୁବନେଶ୍ୱରରେ।
ଜଏନିଂର ଫାର୍ଷ୍ଟ ଡେରେ ଏଣ୍ଟ୍ରି କଲି ଭିତରକୁ ଯିବା ପାଇଁ। ଲାଗିଲା ସତେ ଯେମିତି ମତେ କିଛି ଗୋଟେ ଚୁମ୍ବକ ଉପରେ ଟାଣୁଛି। ପାଦ ରହିଗଲା। ଆଖି ଯାଇ ପଡ଼ିଲା ରିସେପସନ କାଉଣ୍ଟର ଉପରେ। ଦୁଇଟା ଆଖି ମତେ ଅନଉଥିଲା। କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି କି ଇଏ ମୁସ୍କାନର ଆଖି ବୋଲି। ଆରେ ହଁ, ମୁଁ ତ କହିବାକୁ ଭୁଲି ହିଁ ଯାଇଛି। ସେ ଝିଅର ନାଁ ମୁସ୍କାନ ଥିଲା, ଯିଏ ମତେ ଛାଡ଼ି ସବୁଦିନ ପାଇଁ ଦୁନିଆରୁ ଚାଲି ଯାଇଛି। ମନ ଭିତରଟା କେମିତି ଗୋଟେ ହେଇଗଲା। ପାଖକୁ ଯାଇ ଦେଖିଲି ତା ନାଁ ଥିଲା ଆଫ୍ରିନ୍ ଖାନ୍। ତାପରେ ଭାବିଲି ଦେଥ, ଗୋଟେ ଆଖି ଭଳି ଦେଖାଯାଉଥିବା ଅଲଗା ଝିଅ କ'ଣ ଏ ଦୁନିଆରେ ମିଳିପାରିବେନି। ୟା ପରେ 2-3 ମାସ ବିତିଗଲା। ଏଇ ଭିତରେ କେବେ ଲିଫ୍ଟ ପାଖରେ, ତ ପୁଣି କେବେ ଲଞ୍ଚ ବ୍ରେକ୍ରେ, ଆଉ କେତେବେଳେ କାମ ସାରି ଫେରିବା ବେଳେ ଆମର ସାମ୍ନାସାମ୍ନି ହେଇଯାଉଥାଏ। ତା ମୁହଁ ଦେଖି ଲାଗୁଥାଏ ଯେମିତି ସେ ମୋତେ ବହୁତ କିଛି କହିବାକୁ ଚାହୁଁଛି। ଦିନେ ହଠାତ୍ ସବୁ ଷ୍ଟାଫ୍ ମିଶି ପ୍ଲାନ୍ କଲୁ ପିକନିକ୍ ଯିବା ପାଇଁ। ଚନ୍ଦ୍ରଭାଗା କୂଳରେ ଚାଲିଥାଏ ପିକନିକ୍। ସମସ୍ତେ ଖାଇସାରି ସମୁଦ୍ର ପାଣିରେ ଢେଉ ସାଙ୍ଗରେ ଖେଳୁଥାନ୍ତି। ସେଇ ଝିଅଟି ଆଫ୍ରିନ୍ ସମୁଦ୍ରର ଢେଉ ସାଙ୍ଗରେ ସେ ବି ଖେଳୁଥାଏ। ହଠାତ୍ ତାର କ'ଣ ମନେ ହେଲା, ସେ ପାଣିରୁ ଦୂରେଇ ଆସିଲା ପଛକୁ। ବୋଧହୁଏ ପାଣିଠୁ ପଛରେ ତାର କିଛି ଜିନିଷପତ୍ର ଥିଲା। ଠିକ୍ ଏଇ ସମୟରେ ମୋର ନଜର ପଡ଼ିଲା ତାର ଖାଲି ପାଦ ଉପରେ। ହେଲେ କ'ଣ, ତା ପାଦର କାଣି ଆଙ୍ଗୁଠି ପାଖରେ ଗୋଟେ କଳା ଯାଇଥିଲା। ମୁଁ ନିଜକୁ ସମ୍ଭାଳି ପାରୁନଥାଏ। ମୋ ଭିତରଟା କେମିତି ଗୋଟେ ହେଇଯାଉଥାଏ। ପାଖକୁ ଯାଇ ମୁଁ କହିଲି, ତମେ ମୋର ସେଇ ମୁସ୍କାନ ନା? ସେ ଉତ୍ତର ଦେଇଥିଲା, ହଁ, ମୁଁ ମୁସ୍କାନ। କୁନାଲ ଅସ୍ତବ୍ୟସ୍ତ ହେଇ ଉତ୍ତର ଦେଲା, ହେଲେ ତମେ ତ ସେଦିନ ରୋଡ ଆକ୍ସିଡେଣ୍ଟରେ। ମୁସ୍କାନ କହିଲା, ନା, ସେ ମୋ ସାନ ଭଉଣୀ ଥିଲା। ଆମେ ଟ୍ୱିନ୍ସ ଥିଲୁ। ମୋ ଆଖି ଆଉ ମୋ ପାଦରେ ଥିବା କଳା ଯାଇ ଅବିକଳ ତା ପାଖରେ ବି ଥିଲା। ସେ ମତେ ଛାଡ଼ି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ଆଉ ସେ ଦୁଃଖରେ ଅନେକ ଦିନ ଯାଏ ମୁଁ ବି କୁଆଡ଼େ ଆସିଲିନି। କିଛି ଦିନ ପରେ ମୁଁ ଆସି ଖୋଜିଲି ତମକୁ ଆଉ ସୁଦାମକୁ, ହେଲେ ମୋ ପାଖରେ କାହାରି ବି କଣ୍ଟାକ୍ଟ ନଥିଲା। ବହୁତ ଚେଷ୍ଟା କରିଥିଲି, ହେଲେ ପାଇପାରିନଥିଲି। ମୁଁ ତମ ଫେରିବା ବାଟକୁ ଅପେକ୍ଷା କରୁଥିଲି। ଏତିକି ଶୁଣିଲା ପରେ କୁନାଲର ମନରେ ସୃଷ୍ଟି ହେଇଥିଲା ଆଉ ଥରେ ପ୍ରେମ। କୁନାଲ ପୁଣି ଥରେ ପଚାରିଲା, ତମ ନାଁ ତ ଆଫ୍ରିନ୍, ମାନେ ଏତିକି କହିଛି ନା ନାଇଁ? ମୁସ୍କାନ କହିଲା, ମୋର ନିକ୍ ନେମ୍ ମୁସ୍କାନ, ଭଲ ନା ଆଫ୍ରିନ୍ ଖାନ୍। ଏହାପରେ କୁନାଲ କିଛି କହିବାକୁ ପ୍ରସ୍ତୁତ ହେଉଥିଲା କି ଗୋଟେ ଫୋନ୍ କଲ୍ ଆସିଲା ମୁସ୍କାନର। ମୁସ୍କାନ ଫୋନ୍ଟି ଉଠେଇଲା ଆଉ କହିଲା, ହ୍ୟାଲୋ, ହଁ ସରିଗଲାଣି। ତମେ ଝିଅକୁ ରେଡ଼ି କରୁଥାଅ, ଆଉ ମୁଁ ଘରେ ଯାଇ ପହଞ୍ଚିଲା ପରେ ଆମେ 2 ଜଣ ଯାକ ମିଶି ମସଜିଦ୍ ଯିବା। କୁନାଲ ଆଶ୍ଚର୍ଯ୍ୟ ହେଇ ପଚାରିଲା, ଝିଅ? ମୁସ୍କାନ ତା ଆଡ଼କୁ ଯାଇ କହିଲା, ଆଜି ଆମର 2nd ଆନିଭର୍ସରୀ। ମୁଁ ଆଉ ମୋ ହଜବେଣ୍ଡ ଆଜି ସନ୍ଧ୍ୟାରେ ମସଜିଦ୍ ଯିବୁ। ଏତିକି କହି ମୁସ୍କାନ ସେଠୁ ଚାଲିଗଲା। କୁନାଲର ପାଦ ତଳୁ ମାଟି ଖସିଗଲା। ତାର ଆଖିରେ ଥିଲା ଲୁହ ଆଉ ଓଠରେ ଥିଲା ହସ। ହସ ଏଥିପାଇଁ ଥିଲା ଯେ ଯୋଉ ଝିଅ ଏ ଦୁନିଆ ଆଉ ତାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା ବୋଲି ସେ ଭାବୁଥିଲା, ସେ ଆଜି ଜୀବିତ। ଆଉ ଆଖିରେ ଲୁହ ଏଥିପାଇଁ ଥିଲା ଯେ ଗୋଟେ ଝିଅକୁ ସେ ତା ଜୀବନରେ 2-3 ଥର ପ୍ରେମ କରିବି ତାକୁ ପାଇପାରିନଥିଲା। ସେ ଆଜି ଅବକାର ହେଇଯାଇଥିଲା। କାହାଣୀଟି ସରିଗଲା। କାହାଣୀଟି ପଢ଼ିସାରି ସୁଦାମର ଆଖିରେ ଥିଲା ଲୁହ, ଆଉ ଅସ୍ୱାଭାବିକ ଭାବରେ ତା ପାଟିରୁ ବାହାରି ଯାଇଥିଲା, ଏଇଟା ବି କ'ଣ ଗୋଟେ ପ୍ରେମ କାହାଣୀ? ନମସ୍କାର, ମୁଁ ଅଭିଜିତ। ଆଜିର କାହାଣୀ ଥିଲା କ'ଣ ଏଇଟା ବି ଗୋଟେ ପ୍ରେମ କାହାଣୀ? କେମିତି ଲାଗିଲା କାହାଣୀଟି କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ରହୁଛି, ଆଉ ଥରେ ଆସିବି ନେକ୍ସଟ ଏପିସୋଡ଼ରେ।